ଯଦି ମହିଳାଙ୍କ କ୍ଷେତ୍ରରେ ମାତ୍ର ଏନ୍ସିଆର୍ବି ରିପୋର୍ଟ ଯାହା ମ୍ୟାଡ଼ାମ୍ କହିଲେ ମାତ୍ର 10% ହେଉଛି କନଭିସନ୍ ରେଟ୍, ଶିଶୁମାନଙ୍କ କ୍ଷେତ୍ରରେ ଇଏ 17%, ବାକି ଯଦି ବୁଲିବେ ତାହେଲେ ମହିଳା ଆଉ ଶିଶୁମାନଙ୍କ ଅବସ୍ଥା କ'ଣ ହେବ? ଆଉ ଏଠି ଯେଉଁ କଥା କହିଲେ ଯେ ଇଏ ମଧୁଚନ୍ଦ୍ରିକା, ଇଏ ଶାସକ ଦଳ, ଇଏ ନେତା ମନ୍ତ୍ରୀଙ୍କର ଏବଂ ପୁଲିସର ମଧୁଚନ୍ଦ୍ରିକା ଅପରାଧୀଙ୍କୁ ଘଣ୍ଟ ଘୋଡ଼େଇବାର, ବିନୀତା ମ୍ୟାଡ଼ାମ୍ ଆପଣ ବି କେସ୍ ଷ୍ଟଡି ଆପଣଙ୍କ ଏରିଆରୁ ବି ଆସିଥିଲା ରାମପୁରରୁ, ଯେଉଁଠି ଜଣେ ସରପଞ୍ଚ ସିଲେକ୍ସନ୍ ପାଇଁ ରିଲେସନ୍ ପାଇଁ ସର୍ତ୍ତ ରଖୁଥିଲେ ଆଉ ସିଏ ଥିଲେ ଶାସକ ଦଳର। ଏଠି ଗୋଟେ ଘଟଣା ଘଟୁଛି ଯେଉଁଠି ଖୁଲମଖୁଲା ଛାଡ଼ି ଦିଆଯାଉଛି ଅପରାଧୀମାନଙ୍କୁ ଆଉ ସେମାନେ ଆସିକି ହତ୍ୟା ପାଇଁ ଉଦ୍ୟମ କରୁଛନ୍ତି, ୟାଠୁ ବଡ଼ ସାଙ୍ଘାତିକ ଆଉ କ'ଣ ହେଇପାରେ? ଆଜ୍ଞା, ନିଶ୍ଚିତ ଭାବରେ କହିବାକୁ ଚାହୁଁଛି ଯେ ଯେତେବେଳେ ରାମପୁରର କେସ୍ରେ ମୁଁ ନିଜେ ଥିଲି ପୀଡ଼ିତାଙ୍କ ସାଙ୍ଗରେ, ମୋତେ ବହୁତ କଷ୍ଟ ହୋଇଥିଲା ଯେତେବେଳେ ସରପଞ୍ଚ ଜଣକ ତାଙ୍କୁ ମିସ୍ବିହେଭ୍ ଦେଖାଇଥିଲେ। ସେ ଯେଉଁଦିନ ରେପ୍ ଆଟେମ୍ପ୍ଟ କରିଥିଲେ ସେ ପୀଡ଼ିତା ଜଣକ ମୋ ପାଖକୁ ଆସିଥିଲେ, ତ ସେ କେମିତି ଭୟଭୀତ ଥିଲେ ଏବଂ କେମିତି ତାଙ୍କର ଫେସ୍ ଏକ୍ସପ୍ରେସନ୍ ଥିଲା ମୁଁ ଆପଣଙ୍କୁ କହିବି ପାରୁନି। ମୋତେ ନିଜକୁ ବି ବହୁତ ଖରାପ ଲାଗିଲା ତାଙ୍କୁ ଦେଖିକିରି। ଏବେ ଯେତେବେଳେ ଇଏ ଗୋଟେ ନାବାଳିକ ସାଙ୍ଗରେ ଯେତେବେଳେ ଗୋଟେ ରେପ୍ ହେଉଛି ଆଉ ଏଇଟାକୁ ଯେତେବେଳେ ଘଣ୍ଟ ଘୋଡ଼େଇକିରି ରଖୁଛନ୍ତି ପୋଲିସ ବାଲେ, ଯଦି ସେମାନେ ଯଦି ନାରୀକୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି, ଯଦି ଏମିତି ଆକୁ ଆକୁ ବଢ଼ି ଚାଲିବ ସବୁ ଏମିତି କେସ୍, ତାହେଲେ ତ ନାରୀ କେବେ ବି ସୁରକ୍ଷା ରହିପାରିବନି। ଆଗକୁ ବି ଏମିତି ଏମିତି କେସ୍ ବହୁତ ବଢ଼ି ଚାଲିବ, ଯେଉଁଟାକି ଆମେ କିଛି ଯେତେ ପଦକ୍ଷେପ ନେଲେ, ଆମେ ଯେତେ ଆନ୍ଦୋଳନ କଲେ ମଧ୍ୟ ଏଇଟା କିଛି କରିପାରିବାନି। କାରଣ ଯେଉଁଠି ପୋଲିସ ଆମକୁ ସୁରକ୍ଷା ଦେଇପାରିବ ନାହିଁ ସେଇଠି କ'ଣ କାରଣ, ଯଦି ଶାସକ ଦଳକୁ ସେ ନେତାମାନଙ୍କୁ ଯଦି ଡରିକିରି ଏମିତି କାମ କରୁଛନ୍ତି। ରାମପୁରରେ ବି ସେଇ କେସ୍ ହେଇଥିଲା, କାହାର ଚାପ ପଡ଼ିଥିଲା ଯେଉଁଥିପାଇଁ ଏପର୍ଯ୍ୟନ୍ତ ଯେଉଁମାନେ ଥାନାରେ ପଶିକି ବାଡ଼ାବାଡ଼ି କଲେ ସେମାନେ ଏପର୍ଯ୍ୟନ୍ତ ଗିରଫ ହେଲେନି? ଆଜ୍ଞା, ରାମପୁରରେ ବି ସେଇ କେସ୍ ହିଁ ହେଇଥିଲା। ରାମପୁରରେ ବିଜେଡ଼ିର ନେତ୍ରୀମାନେ ପଶିକିରି ଜୋତା ସାଙ୍ଗରେ ବାଡ଼େଇଛନ୍ତି ପୀଡ଼ିତାଙ୍କୁ ଏବଂ ମୋତେ। ମୁଁ ପୀଡ଼ିତାଙ୍କୁ ଯେତେବେଳେ ରକ୍ଷା କରିବାକୁ ଗଲି ସେ ମୋ ପିଠି ପଛଆଡ଼େ ବି ବାଡ଼େଇଛନ୍ତି। ମୁଁ ବାରମ୍ବାର ବାରମ୍ବାର କହି ଆସୁଥିଲି କି ରାମପୁରରେ ଥାନା ଅଧିକାରୀଙ୍କୁ କହିଲି କି ଏଇଟା ବିଜେଡ଼ି ଦଳର ସମସ୍ତେ ଅଛନ୍ତି, ସେ ବି ଜାଣିପାରିଲେ ବିଜେଡ଼ି ଦଳର ଅଛନ୍ତି। କାରଣ ଏଇଠି ତ ନିଜେ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି ଗୃହମନ୍ତ୍ରୀ, ସେ ତ କିଛି ପାଟି ଫିଟେଇଲେନି। ତାଙ୍କର ଚାପରେ, ତାଙ୍କର ହିଁ ଚାପରେ, ଏଇ ଶାସକ ଦଳମାନଙ୍କର ନେତା ମନ୍ତ୍ରୀଙ୍କ ଚାପରେ ହିଁ ସମସ୍ତେ ଚୁପ୍ ରହିଲେ।